ବାଦଲ ହେଇଗଲା। ବର୍ତ୍ତମାନ ମୁଁ କୋଲକାତାରେ ଆସି ପହଞ୍ଚିଗଲି, ଏୟାରପୋର୍ଟରେ ଅଛି। ଆପଣମାନେ ଦେଖିପାରୁଥିବେ କୋଲକାତା ଏୟାରପୋର୍ଟ। ମୁଁ ଆଉ ଫ୍ଲାଇଟ୍ ଭିତରେ ସୁଟ୍ କରିପାରିଲିନି, ଇନଫ୍ୟାକ୍ଟ ମୁଁ ଭିଡ଼ିଓଟା କରିବି କି ନାହିଁ ସେମିତି କିଛି ଭାବିନଥିଲି, ବଟ୍ ହଠାତ୍ ମନେ ପଡ଼ିଲା ଯେ ନାହିଁ ଭିଡ଼ିଓଟା କରିବା। ଆମର ମୋର ଫ୍ୟାନ୍ସମାନଙ୍କୁ ମୁଁ ଦେଖାଇବାକୁ ଚାହିଁଲି ଯେ କୋଲକାତା କ'ଣ ପାଇଁକି ଆସିଛି, କୋଷ ବିଷୟରେ ଜଣାଇବା ପାଇଁକି ମୁଁ ଏ ଭିଡ଼ିଓଟି କରୁଛି। ଜିର ବ୍ରାଣ୍ଡ ସୁଟ୍ ପାଇଁକି ମୁଁ ଆସିଛି କୋଲକାତା। ଆଉ ଆପଣ ସମସ୍ତଙ୍କୁ ଦିଦି ନମ୍ବର ୱାନ୍ ଭଲ ଲାଗୁଥିବ ମୋର ଆଶା। ବାସ୍ ଏବେ ବାହାରିବୁ, ମମା ଯାଇଛନ୍ତି ୱାସରୁମ୍। ଏଇ ମମା ଆସିଗଲେ ଆପଣ ଦେଖନ୍ତୁ, ଆମେ ଆସିକି ହୋଟେଲରେ ପହଞ୍ଚି ସାରିଲୁଣୁ। ବର୍ତ୍ତମାନ ଆମେ ରୁମ୍ ଆଡ଼େ ଯାଉଛୁ, ଦେଖିବା ଆମ ରୁମ୍ କେମିତି କ'ଣ। ଆସ ମମା ଚାଲି ଚାଲି ଯାଉଛନ୍ତି, ତ ମୁଁ ଚାଲି ଚାଲି ଯାଉଛି। ଓକେ, ଦିସ୍ ଇଜ୍ ଆର୍ ରୁମ୍। ୱାଓ, ଲଭ୍ଲି। ୟେସ୍, ହଁ ପ୍ଲିଜ୍, ଏକଦମ୍, ଥ୍ୟାଙ୍କ ୟୁ। ୱେଲ୍, ଆସିକି ରୁମ୍ରେ ଆମେ ପହଞ୍ଚି ସାରିଲୁଣି, ଏବେ ଯାଉଛି ମୁଁ, ଫ୍ରେଶ୍ ହେବି, ମା ବି ରିଲାକ୍ସ କରନ୍ତୁ। ଲୋକ ତ ପାଇଁ କୋଉ ଆଙ୍ଗେଲରେ ସେ ବୁଢ଼ୀ ଦେଖାଯାଉଛନ୍ତି, ଆଉ କଣ ଉପର ଚକ ଚକ ଭିତର ଫାମ୍ପୁ। ଆମେ ଚାଲୁ ଏଇନା ଫ୍ରେଶ୍ ହେବା ପାଇଁ କି। ବାସ୍ ଫ୍ରେଶ୍ ହେଇକି ରେଡି ହେଇସାରିଲା ପରେ ଆପଣଙ୍କୁ ପୁଣି ଥରେ ଭେଟିବି। ମା କି ଲଭ୍ଲି ଦେଖାହଉଛି ଗୋ, ଓ ମାଇ ଗଡ୍, ଠିଆ ହେଲା ଦି ଚାରିଟା ଫଟୋ ଉଠାଏ ମୁଁ ତମର, ତମେ ତ ପୁରା ସେକ୍ସି ଦେଖାହଉଛ। ବ୍ରେକଫାଷ୍ଟ ପାଇଁକି ଆସିସାରିଲୁଣି ତଳକୁ, ସମସ୍ତେ ବ୍ରେକଫାଷ୍ଟ କରୁଛନ୍ତି, ମୁଁ ଆଉ ମୋ ମା ଆସିକି ପହଞ୍ଚିଗଲୁ। ଏବେ ଚାଲିଲୁ ଖାଇବା ପାଇଁକି, ଦେଖିବା କ'ଣ କ'ଣ ଆଜି ମେନ୍ୟୁରେ ଅଛି, ବ୍ରେକଫାଷ୍ଟରେ କ'ଣ କ'ଣ ଅଛି, ଯାଏ ପେଟ ପୁରା ଖାଏ। ବନ୍ଦନା ମ୍ୟାଡ଼ାମ୍ ଆସିଗଲେ, ବନ୍ଦନା ମା, ଲେମ୍ବୁ ଆଣିଛ, ମୁଁ ଏତିକି ଖାଇବି ଆହୁରି ଖାଇବି। ହଁ ଅଛି, ଡିମ୍ ଅଛି, ଆଗ ଏତିକି ଖାଅ, ମୁଁ ପୁଣି ଆଣିଦେବିନି। ମାଙ୍କୁ ପୁରୀ ଭଲ ଲାଗିଲା, ଏବେ ମୁଁ ଦେଖେ ମୋତେ ଲୁଚି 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 ଆଳୁଦମ୍, ଲୁଚି ଆଳୁଦମ୍ଟା ଭଲ ହେଇଛି। ନୂଆ ଆଇଟମ୍ ସବୁ ଖିଆ ଚାଲିଛି, ଯେଉଁ ଭଲ ଲାଗୁଛି ନା ନାଇଁ, ଏମିତି ଖାଲି ଖାଉଛ ଫାଇଭ ଷ୍ଟାର ହୋଟେଲ ଏମିତି କ'ଣ କହୁଛ, ଭଲ ଲାଗୁନି ବୋଲି ମୋମୋ ମୁଁ ବଢ଼ିଆ କରିଥିଲି। ବନ୍ଦନା ମା ମୋମୋ ଭଲ କରିଥିଲେ, ମା ଆମର ଯେତେ ଭଲ ଖାଇବା ଦେଲେ ବି ତାଙ୍କର ସବୁବେଳେ ଅବଜେକ୍ସନ୍ ହିଁ ଥାଏ, କ'ଣ ବଳିଆ କେହି ନାଣ୍ଡନ୍ତି, ଏଗୁଡ଼ାକ କ'ଣ ରୋଷେଇ, ଓହୋ ଏତେ ଖାଇବା ହେଇଗଲା ଆଉ ଜମା ହଲି ହଉନି। ତାପରେ ବି ମୋର ଲୋଭ ସରୁନି, ମୁଁ ମାଆକୁ କହୁଛି
ଦୋସା ବଢ଼ିଆ କ୍ରିସ୍ପି କ୍ରିସ୍ପି ବନାଉଛନ୍ତି, ଆଣିବା କି? ତମର ଅଧା ମୋର ଅଧା ଖାଇବା? ମାଆ କହୁଛ ନା ନା ଆଉ ଜମା ଖାଇ ହେବନି, ହଁ ପେଟ ଫେଟ ଭର୍ତ୍ତି ହେଇକି ଗଲାଣି, ଫାଟିଯିବ, କ'ଣ କରିବି? ଆହୁରି ଖାଇବି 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 ଇଚ୍ଛା ହେଲା ଲସି ପିଇବାକୁ। ଠିକ୍ ଅଛି, ଭାବିଲି କଟକରେ ଯେମିତିଆ ଲସି ମିଳୁଛି ପୁରା ନଡ଼ିଆ ଫଡ଼ିଆ ପଡ଼ିକି, ଏଠି ବି ସେମିତିଆ ଲସି ମିଳିବ ବୋଲି। ଦେଖିଲା ବେଳକୁ ଲୋ ମା ଦେଖନ୍ତୁ କ'ଣ ହେଲା, କଲିକତାରେ ଚା ସବୁଠୁ ଫେମସ। ତମେ କ'ଣ କହୁଛ, ତମେ ବଙ୍ଗାଳୀ ଝିଅ ହେଇକି ଏମିତି କଥା କହୁଛ, ବଙ୍ଗାଳୀ ବୋହୂ ହେଇକି ଏମିତି କଥା କହୁଛ, ବି ସବୁ ଠକୁଛନ୍ତି ଚାରେ, ଦେଖିବା କେମିତି ଲାଗୁଛି। ନା ନା ଟେଷ୍ଟ ଭଲ ଥିବ, ନିଶ୍ଚୟ ଭଲ ଥିବ, କିଛି କଡ଼ା କି ବାଜେ ନିପି ଗୋଟେ ଠକୁଟି ପିଇଲି ମା ମରିଯିବ ତୁ, ହେ ନାରାୟଣ ହେ ପ୍ରଭୁ, ଏମିତି ଲୋକ ମୁଁ ଠକୁଛନ୍ତି। ତୁମେ ଚା କରୁଛ କି ଗଈ ବାଚ, ଏଇଟା କି ଚା ଗୋ? মশলা টি টা ভালো লাগছে না মা, খালি চাতে দুধ পড়বে একটুখানি চা পতি পড়বে ফুটাই দিবে দিয়ে দিবে শুয়ে শুয়ে, এই মশলা চাতে এত বাজে এ ভাই রে। আমি ঠিক আছে, অত কিছু খেয়ে নিচ্ছে তো আর কিছু দরকার নেই, থ্যাংক ইউ, মন দুঃখ করি মা। আমি গলে বন্দনা মা হাঁডিশাড়ে চা বনাইকি পিবা, হ্যাঁ তাকে কিছু খাইবা ভালো লাগুনি কিছু পিবা সত কবি, যেতিকিটা খাইবা আনিলি ব্রেকফাস্টে মতো কেবল ও কেবল লুচি আলুদমটি হি বেস্ট লাগিলা, তা বাদে আর ফ্রুটস যা টিকে ভাল লাগিলা, আউ বাকি গুড়া সব বেকার লাগিলা, কিছু ভাল লাগিলানি। বর্তমান আমি টিকে রুম কু যাওছু রেস্ট নেবা পাই কি, তারপরে বাহারিবু শুটিং পাই কি, সুন্দর এই পুলটা দেখি। তিনটা তো আছে, সুইচ মারদব, ধর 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 তো বাস। ওহো ଜମାରୁ ରେଷ୍ଟ ନେବା ପାଇଁକି ଟାଇମ୍ ମିଳିନି, ଏବେ ମୁଁ ପୁଳାଏ ଗେଫିଦେଲି ତଳେ ବ୍ରେକଫାଷ୍ଟ ମୁଁ ଆଉ ମା। ଯେତେବେଳେ ସେମାନେ କହିଲେ ଟିକେ ଲେଟ୍ରେ ବାହାରିବେ ମ୍ୟାଡ଼ାମ, ମୋର ଖୁସି ଆଉ କହିଲେ ସରେ କି, ସାଙ୍ଗେ ସାଙ୍ଗ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବେଡ୍ ଭିତରେ ପଶିଗଲି, ଏବେ ମୁଁ ଶୋଇଲି, ଗୁଡ୍ ନାଇଟ୍। ଦିନ କେତେଟା ବାଜିଛି, କେତେଟା ହେଇଛି ମା ଏବେ ଟାଇମ୍? 9:41। ଏଇଟା ହେଉଛି ସକାଳ 9:41, କିନ୍ତୁ ବର୍ତ୍ତମାନ ମୋତେ ଫିଲ୍ ହେଉଛି ଗୁଡ୍ ନାଇଟ୍ ଗୁଡ୍ ନାଇଟ୍ ଗୁଡ୍ ନାଇଟ୍, ଦେଖା ହେବ ଆଉ କିଛି ଘଣ୍ଟା ପରେ। ଫାଇନାଲି ବାହାରିଲୁ ଆମେ ଆମର ଡେଷ୍ଟିନେସନକୁ, ଶୋଇଥିଲି ମୁଁ ଯେଉଁ କହିନଥିଲି ମୋର ଗୁଡ୍ ନାଇଟ୍ କହିଥିଲି, ଗୁଡ୍ ନାଇଟ୍ ପରେ ମୋତେ ଫୋନ୍ ଆସିଲା 2 ଘଣ୍ଟା ପରେ, ମୁଁ ଉଠିଲି, ଉଠିକି ଫ୍ରେଶ୍ ହେଲି, ଫ୍ରେଶ୍ ହେଇକି ବାହାରିଲୁ ସୁଟିଂ ପାଇଁକି ଏବେ ବାସ୍। ଆଜି ସୁଟିଂରେ କ'ଣ କ'ଣ ସବୁ ଘଟୁଛି ଘଟଣା ଆପଣମାନଙ୍କୁ ମୁଁ ସେଇଠି ଦେଖିବି, ସେଇଠି ଦେଖା ହେବ, ହେଲା ବାଏ।
ବହୁତ ହି ବଢ଼ିଆ ମେକଅପ୍ ଦେଉଛନ୍ତି ବହୁତ ବଢ଼ିଆ ମେକଅପ୍ ଦେଉଛନ୍ତି ଫାର୍ଷ୍ଟ ଏକ୍ସପିରିଏନ୍ସ ହୋପ୍ସ ବଢ଼ିଆ ହେବ ସମସ୍ତେ ତ କହୁଛନ୍ତି ବହୁତ ବଢ଼ିଆ ଦେଖାଯାଉ କେମିତି କ'ଣ ମୋତେ ଫାଇନାଲ୍ ଲୁକ୍ଟା ଦେଉଛନ୍ତି ବାସ୍ ଲେଟ୍ ସି ସୁଟିଂ ଚାଲିଛି ଉଫ୍ ଏତେ ଗରମ ମାନେ ଜୀବନ ଛାଡ଼ି ଯାଉଛି ତାପରେ ବି କାମ ତ କରିବାକୁ ପଡ଼ିବ ମୁଁ ପୁରା ରେଡ଼ି ହେଇକି ସର୍ଟ ୱାର୍ଟ ଦେଇକି ଉଫ୍ କୁହନ୍ତୁନି ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି ଏବେ ଟିକେ ରିଲାକ୍ସ ଅଛି ରିଲାକ୍ସ ଫିଲ୍ କରୁଛି ଫ୍ରୁଟ୍ସ ଖାଉଛି ବସିକି ଆଉ ମୋ ମାମା ଶୋଇଛନ୍ତି ସେ ବି ବହୁତ ଟାୟାର୍ଡ଼ ହେଇଯାଇଛନ୍ତି ନା ସେଥିପାଇଁ ସେ ଟିକେ ଶୋଇଛନ୍ତି କେମିତି କ'ଣ ସୁଟ୍ ହେଉଛି ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ସୁନ୍ଦର ତୃପ୍ତିର ଅବସାନ ଯତ ଦେଖୁଥିଲେ ଆରେ ମୁଁ ଏଇ ବଙ୍ଗାଳୀ କଲିକତା ଆସିକି ମୁଁ ଖାଲି ବଙ୍ଗାଳୀରେ ହିଁ କଥା କହୁଛି ଓଡ଼ିଆ ମୋର ବାହାର ଛାଡ଼ି ଦେଇଛୁ ଖାଲି ଖାଇବ ଆଉ ଗୋଟେ ତରୁଣୀ ତରୁଣୀ ସାମ୍ନାରେ କଣ ଠିଆ ହେଇଗଲା ଇଏ ପ୍ରୋଟେକ୍ଟର ନା କଣ ପେଟଟାକୁ ଦେଖିକି ଆର୍ଟ ଡିରେକ୍ଟର କଭର କରୁଛନ୍ତି କାହିଁ ତାଙ୍କୁ ନଜର ଲାଗିଛି ଫାଇନାଲି ହୋଟେଲରେ ଆସିକି ପହଞ୍ଚିଲି ସୁଟିଂ ଶେଷ ହେଲା କେମିତି ଦେଖାଯାଉଛି ଆମେ ଦୁଇ ଜଣ ପୁରା ଟାୟାର୍ଡ ଯିବା ଚାଲି ରୁମ୍କୁ ଫ୍ରେଶ୍ ହେବି ଗାଧେଇବି ଖାଇବି ଶୋଇବି ତାପରେ ଲିଫ୍ଟଟା ଫାଇନାଲି ରୁମ୍ରେ ପହଞ୍ଚିଲୁ ବହୁତ ଟାୟାର୍ଡ଼ ବହୁତ ଟାୟାର୍ଡ଼ ଯାଉଛି ଫ୍ରେଣ୍ଡସ୍ ଫ୍ରେଶ୍ ହେବି ଡିନର୍ କରିବି ତାପରେ ଶୋଇବି ବହୁତ ହି ଅଳ୍ପ ସମୟ ଶୋଇବାକୁ ମିଳିବ ତାପରେ ସକାଳୁ ଉଠିବାକୁ ପଡ଼ିବ ପୁରା ଭୋରୁ ଭୋରୁ ଫ୍ଲାଇଟ୍ ଅଛି ବାସ୍ ଫ୍ଲାଇଟ୍ରେ ଯିବା ପାଇଁକି ସକାଳୁ ଉଠିବାକୁ ପଡ଼ିବ ଦେଖା ହେବ ଏୟାରପୋର୍ଟରେ ଗୁଡ୍ ନାଇଟ୍ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ଓଫ୍ କୁହନ୍ତୁନି କୁହନ୍ତୁନି ଏବେ ସକାଳୁ ସକାଳୁ ଉଠିବାକୁ ପଡ଼ିଲା ଭୋରୁ ଜମା ଇଚ୍ଛା ହେଉନଥିଲା ଉଠିବା ପାଇଁକି 4:30 ରାତିରୁ ଉଠିଛି ମା ତ ପୁରା ଶୋଇଥିଲେ ସେ ଯେଉଁ ଚା ବନେଇବା ପାଇଁକି ରୁମ୍ରେ ନଥାଏ ମୁଁ ସେଇଥିରେ ଚା ବନେଇଲି ବନେଇକି ମାଆକୁ ଦେଲି ଯେଉଁ କନ୍ଦର୍ପ ଚା କ୍ଷୀର ନ ଫୁଟିଲେ ଚା ପତି ପଡ଼ିକି ନ ଫୁଟିଲେ ସେ ଚା କି ଚା କହୁନାହାନ୍ତି ହଁ ବେକାର ଟିକେ ଚା ପିଇଲି ପିଇଲା ପରେ ଉଠିଲୁ ୱାଶରୁମ୍ ଗଲୁ ରେଡ଼ି ସେଡ଼ି ହେଇକି ହୋଟେଲ ତଳକୁ ଆସି ଗାଡ଼ି ଭିତରେ ବସି ଏଇନା ଆମେ ଏୟାରପୋର୍ଟ ଅଭିମୁଖେ ବାହାରିଛୁ ବାସ୍ କିଛି ସମୟ ପରେ ଆମେ ଏୟାରପୋର୍ଟରେ ଯାଇକି ପହଞ୍ଚିଯିବୁ ତାପରେ ତ ଚାଲୁ କଟକ ଆଉ କ'ଣ ବାହ ବଢ଼ିଆ ଦେଖାଯାଉଛି ଦେଖନ୍ତୁ ଆପଣମାନେ ଟିକେ ହଁ ହଁ କିଏ ହଲୋ ଦାଦା
আর কি আছে চলো হ্যাঁ কে বলবে হ্যাঁ বলেনি কি কেন এক মিনিট দাঁড়াও বলে দাও ও যাচ্ছে না ও তো যাচ্ছে না ঠিক আছে আপনি বসুন চলে যাবে টাইম হলে খুব চলে যাবে আর আগে তিন দিন তো চলে গেছে আমি তিনি জন এইটি মো মা এইটি অবস্থা খারাপ ମୋର ଅବସ୍ଥା ହେଇଗଲା ବୋର୍ଡିଂ ବେଳେ ଏତେ ଭିଡ଼ ଯେ ଆଉ ଜମା ଯାଇ ହଉନି ମୁଣ୍ଡଟା ଖରାପ ଯା ହଉ ଏ ଭିଡ଼ ଭିତରେ ଉଷୋଉତ୍ତମଙ୍କ ସହିତ ପିକ୍ଚର କ୍ଲିକ୍ କରିଦେଇଛି ମୁଁ ଏତେ ଭିଡ଼ ଭିତରେ ବି ଉଷୋଉତ୍ତମଙ୍କ ସହିତ ଦେଖା ହେଲା ତାଙ୍କ ସହିତ ହଁ ଉଠେଇ ଦେଇଛି ମୁଁ ବି ଉଠେଇ ଦେଇଛି କ୍ଲିକ୍ କରିଦେଇଛି ପିକ୍ଚର ବହୁତ ହି ଖୁସି ଲାଗିଲା ତାଙ୍କୁ ଦେଖିକି ବହୁତ ଅସୁବିଧା ହେଲା ଆଜି ଗୋଟେ ଅଜଥାଠାରେ ଗୋଟେ ଦୌଡ଼ି ଦୌଡ଼ି ମୋ ମା ବି ଏତେ ହଇରାଣ ହେଲେ ସେ ଏତେ ଏତେ ବାଟ ଦୌଡ଼ିବାକୁ ପଡ଼ୁଛି ମୋ ମୁଣ୍ଡ ଆଜି ଖରାପ ହେଇଗଲା ଲାଇନ୍ରେ ଆକ୍ଚୁଆଲି ବୋର୍ଡିଂ ଟାଇମ୍ରେ ହିଁ ଲାଇନ୍ରେ ଏତେ ଠିଆ ହେବାକୁ ପଡ଼ିଲା ଯେ ମାନେ ଅବସ୍ଥା ମୋର ଖରାପ ହେଇଗଲା ଭାରି ହଇରାଣ ହେଲେ ବହୁତ ହଇରାଣ ଆଜି ଗୋଟେ କେମିତି କ'ଣ ସକାଳ ହେଲା କି ଜାଣି ବହୁତ ଆଜି ଅସୁବିଧା ହେଇଛି ଦୌଡ଼ି ଦୌଡ଼ି ମାନେ ମୋର ପ୍ରାଣ ପଳେଇଲା ମୋ ମା ବି କଷ୍ଟ ବହୁତ ପାଇଛନ୍ତି ଆଜି ଦୌଡ଼ି ଦୌଡ଼ି ଲିଟରାଲି ତାଙ୍କ ଆଣ୍ଠୁ ପେନ୍ ଅଛି ତାଙ୍କ ଆଣ୍ଠୁ ପେନ୍ ସେ ଦୌଡ଼ି ଦୌଡ଼ି ବହୁତ କଷ୍ଟ ପାଇଛି Beijing announcement from Mr. Ankit Das Gupta, Mr. Anindya Das Gupta, Ms. Rani Satupa Das Gupta. Dekha abo Bhubaneswar. ଗଲୁ ଆମେ ଭୁବନେଶ୍ୱରରେ ଆଜି ବନ୍ଦନା ମ୍ୟାଡ଼ାମ୍ ବନ୍ଦନା ମା ବହୁତ ଥକି ଯାଇଛନ୍ତି ଚାଲିଲୁ କଟକ ଅଭିମୁଖେ ମୋ ଗାଡ଼ି ଆସିଯାଇଛି ଓହୋ ମୋ ଘରକୁ ଯିବି ମୁଁ ବହୁତ ମାନେ ଖୁସିରେ ଅଛି ମୋ ଘରକୁ ଯିବି ବୋଲି ଆଉ କିଛି ମୋ ମୁଣ୍ଡରେ ପଶୁନି ବାଏ ବାଏ ଏୟାରପୋର୍ଟ ବାଏ ହିୟର୍ ଇଜ୍ ମାଇ କାର୍ ଏସିଟା ଲଗେଇଛୁ ଲଗେଇନୁ
ফাইনালি মো গাড়ি কু পলাই আসলি শান্তি এঠু খুশির জায়গা শান্তির জায়গা আর কিছু না রে বাবা যাহা কুহ ঘর নিজ গাড়ি সববে নিজ গাড়ি নিজ ঘর সববে নিজ ঘর শান্তির জায়গা আর দুনিয়া রে কিছু না পৌঁছলে ঘরে ए बाबा वेल पहुँची गली मो घरे घरे आसी पहुँची गली एबे जाऊची फ्रेश भी गाधे भी आराम से खाई की सोई भी आउ जम्मारू देहरे ताकत नाही आउ जम्मारू देहरे बड़ नाही पूरा थकी गली एकदम से आशा करछि आपण मानक वीडियो टी निहाती भल लागिबो जदि भल लागिबो लाइक निश्चय करिबे आउ हाँ चैनल को जो मैंने नुआ के आछंती सब्सक्राइब करिबे मोर सब वीडियो को देखिकी भला भला कमेंट्स करिबे खुशी रे रहंतु भला रे रहंतु बाय।